ଜିଲ୍ଲା ସ୍ମାର୍ଟ ସିଟି ଅନ୍ଲାଇନ୍ ଅଟୋ ଗ୍ରୁପ୍ ସାମିଲ ହେଲେ ପ୍ରାୟ 10,000 ଅଟୋ ଓ କାର୍ ଷ୍ଟେସନ ପରିସରରେ ଅଟୋ ରଖି ରାସ୍ତାକୁ ଓହ୍ଲାଇଲା ସଂଘ। ପ୍ରଥମେ ପୁଲିସ ଜିଜିଙ୍କ ସହ ଆଲୋଚନା କରିବା ଓ ସୁଫଳ ନହେଲେ ଅଚଳ ହେବ ରାଜଧାନୀ। ଜରୁରୀକାଳୀନ ସେବା ପରୀକ୍ଷାକୁ ଦୃଷ୍ଟିରେ ରଖି ସଂଘ ଏଭଳି ନିଷ୍ପତ୍ତି ନେଇଛି। ଗତକାଲି ଅଲ୍ ଓଡ଼ିଶା ଡ୍ରାଇଭର ମିଳିତ ମହାମଞ୍ଚ ପ୍ରତିବାଦ କରିବା ସମୟରେ ଆନ୍ଦୋଳନରେ ସାମିଲ ହୋଇନଥିବା ଡ୍ରାଇଭରଙ୍କୁ ମୁଣ୍ଡିଆ ମାରିବା, ଫୁଲମାଳ ପିନ୍ଧିବା ଭଳି କାମ ମାନବ ଅଧିକାର କ୍ଷୁଣ୍ଣ କରିବା କଥା କହିଛନ୍ତି ସଂଘ ସଭାପତି ଦୀନବନ୍ଧୁ ନାୟକ। ସେଥିପାଇଁ ଆଜି ସଂଘ ଡିଜିଙ୍କୁ ଭେଟିବେ। ଭୁଲ କରିଥିବା ଡ୍ରାଇଭର ମହାସଂଘର ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ସ୍ମାର୍ଟ ସିଟି ଅନ୍ଲାଇନ୍ ଅଟୋ ଗ୍ରୁପ୍ ଆଜି ଭୁବନେଶ୍ୱର ବନ୍ଦ କରିବ, ଗାଡ଼ି ଚଳାଚଳ କରିବାକୁ ଦେବ ନାହିଁ। ଦିଲ୍ଲୀରେ ଅଟକିଲା ମୋ ବସ୍, ଅଟକାଇଲେ ଆନ୍ଦୋଳନକାରୀ ଡ୍ରାଇଭର ସଂଘ, ହଟାଇଲେ ଯାତ୍ରୀ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ମୋ ବସ୍କୁ ପିଜିଲି ଟୋଲ୍ ପ୍ଲାଜା ନିକଟରେ ଅଟକାଇଲେ ଆନ୍ଦୋଳନକାରୀ ଡ୍ରାଇଭର। ପୁରୀ ଓ କୋଣାର୍କକୁ ଯାତ୍ରା କରୁଥିବା ଗାଡ଼ି ଅଟକାଇବାରୁ ଅଧା ବାଟରୁ ଯାତ୍ରୀଙ୍କୁ ଓହ୍ଲାଇଦେଲେ। ଭୁବନେଶ୍ୱର କୋଣାର୍କ ପୁରୀ ଅଭିମୁଖେ ଯାତ୍ରା କରୁଥିବା ମୋ ବସ୍ଗୁଡ଼ିକ ଅଟକାଇଲେ ଆନ୍ଦୋଳନକାରୀ ଡ୍ରାଇଭର, ସେପରେ ଅଧା ବାଟରେ ଓହ୍ଲାଇ ଦେବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯାତ୍ରୀ। ଆନ୍ଦୋଳନକାରୀଙ୍କ ଦାବି ପୂରଣ ପାଇଁ ଜନସାଧାରଣ ହଇରାଣ ହରକତ ହେବା ଠିକ୍ ନୁହେଁ ବୋଲି ଯାତ୍ରୀମାନେ କହିଛନ୍ତି। ଦ୍ୱିତୀୟ ଦିନରେ ରାଜ୍ୟ ଡ୍ରାଇଭର ମହାସଂଘର ଧର୍ମଘଟ। ପ୍ରଥମ ଦିନରେ ରାଜ୍ୟବ୍ୟାପୀ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛନ୍ତି ଡ୍ରାଇଭର। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେଉଁଠି ବ୍ୟାନର ପୋଷ୍ଟର ଧରି ନାରାବାଜି କରୁଛନ୍ତି ତ ଆଉ କେଉଁଠି ରାସ୍ତା ଉପରେ ବସି ରହିଛନ୍ତି, ଆଉ କେଉଁଠି ରାସ୍ତାରେ ଯାନବାହନ ଅଟକାଉଛନ୍ତି। ବିଭିନ୍ନ ଦାବି ଭିତରୁ ଚାଳକମାନଙ୍କ ପ୍ରମୁଖ ଦାବି ହେଲା ସେମାନଙ୍କ ସାମାଜିକ ସୁରକ୍ଷା ନିଶ୍ଚିତ କରାଯାଉ, ଭତ୍ତା ପେନ୍ସନ ସୁବିଧା ଦିଆଯାଉ, ପଞ୍ଜୀକରଣ କରି ବୀମାମୁକ୍ତ କରାଯାଉ। ସେପଟେ କିଛି ସ୍ଥାନରେ ଆନ୍ଦୋଳନକାରୀମାନେ ରାସ୍ତାରେ ଯାଆସ କରୁଥିବା ଗାଡ଼ି ଚାଳକଙ୍କୁ ଫୁଲ ଚନ୍ଦନ ଦେଇଥିବା ବେଳେ ଗାଡ଼ି ପଦାପନା କରିଛନ୍ତି। ଦ୍ୱିତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ବିକ୍ଷୋଭ। ଗତକାଲି ଦିନ ଭଳି ରାତିରେ ମଧ୍ୟ ଆନ୍ଦୋଳନ ଜାରି ରହିଥିଲା। ରାତିରେ ଜଟଣୀ ହରିଭାଇନା ଛକରେ ଓଡ଼ିଶା ଡ୍ରାଇଭର ମହାସଂଘର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତିରେ ରାସ୍ତା ଉପରେ ବସି ରହିଥିଲେ ଡ୍ରାଇଭର, ଦଶ ଦଫା ଦାବି ନେଇ ଜିତ୍ରେ ଅଟଳ ଓଡ଼ିଶା ଡ୍ରାଇଭର ମହାସଂଘ। ସେପଟେ ନୟାଗଡ଼ରେ ମଧ୍ୟ ରାତିରେ ଆନ୍ଦୋଳନ ଜାରି ରହିଥିଲା। ବିଭିନ୍ନ ପ୍ରମୁଖ ଛକରେ ଡ୍ରାଇଭର ଆନ୍ଦୋଳନ କରିଥିଲେ, ଆସୁଥିବା ଗାଡ଼ି ମୋଟରକୁ ଛାଡ଼ି ନଥିଲେ। ରାସ୍ତା କଡ଼ରେ ହିଁ ତମ୍ବୁ ଟାଣି ଡ୍ରାଇଭରମାନେ ରହିଛନ୍ତି। ରାତିରେ ଆନ୍ଦୋଳନ ଜାରି ରହିଥିବାରୁ ପୁଲିସ ସ୍ଥାନେ ସ୍ଥାନେ ପଇଁତରା ମାରିଥିଲା। ଆଜି ଆନ୍ଦୋଳନ ପୁଣି ଜୋରଦାର କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ଦଫା ଦାବି ନେଇ ଗତକାଲିଠାରୁ ସାରା ରାଜ୍ୟରେ ଚକାବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ସକାଳୁ 6ଟାରୁ ସଂଘ ପକ୍ଷରୁ ଜଗତସିଂହପୁର ଏବଂ ପାରାଦୀପ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାନର ଧରି ପିକେଟିଂ କରାଯିବା ସହ ରାସ୍ତା ରୋକ କରାଯାଇଥିଲା। ଏହାର ପ୍ରଭାବରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ରାତି ତମାମ ଡ୍ରାଇଭରମାନେ ଧାରଣା ଦେଇଥିଲେ। ଜିଲ୍ଲାର ବାଲିକୁଦା, ନାଉଗାଁ, ଏରସମା, ପାରାଦୀପ, କୁଜଙ୍ଗ, ତେର୍ତୋଲ, ରଘୁନାଥପୁର, ବିରିଡି ଆଦି ସ୍ଥାନରେ ଆଜି ଧାରଣା ଜାରି ରହିଛି। ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଅନେକ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ଦାବି ପୂରଣ ନେଇ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତକାଲିଠାରୁ ଷ୍ଟେରିଂ ଛାଡ଼ ରାସ୍ତାର ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିନରେ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆଠାରେ ଡ୍ରାଇଭରମାନଙ୍କ ପକ୍ଷରୁ କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଓ ଦୈତାରି ପାରାଦୀପ ଜାତୀୟ ରାଜପଥକୁ ଅବରୋଧ କରିବା ସହ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଧାରଣା ଦେଇଛନ୍ତି। ସଂଘର ଶତାଧିକ ସଦସ୍ୟ ରାସ୍ତା ଉପରେ ବସି ରହି ନାରାବାଜି କରିବା ସହ ସରକାରୀ ବିରୋଧୀ ସ୍ଲୋଗାନ ଦେଉଛନ୍ତି। ଆଜି ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦିଆଯିବା ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାର 10ଟି ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ରହୁଛି ଯେ ପୂର୍ବରୁ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ 9 ଦଫା ଦାବି ଉପସ୍ଥାପନ କରାଯାଇଛି। ଡ୍ରାଇଭର ମହାସଂଘ ଆନ୍ଦୋଳନରେ ସାମିଲ ହେଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମକିଂ। କଂଗ୍ରେସ ଦଳ ପୂର୍ଣ୍ଣମାତ୍ରାରେ ଡ୍ରାଇଭରଙ୍କ ସହ ଅଛି, ସରକାର ତୁରନ୍ତ ଡ୍ରାଇଭର ସଂଘ ସହ ଆଲୋଚନା କରି ଏହାର ସମାଧାନ କରନ୍ତୁ। ଗତକାଲି ଏନେଇ ବିଧାନସଭାରେ ପ୍ରଶ୍ନ ଉଠିଛି, ଆଲୋଚନା ପାଇଁ ବାଚସ୍ପତି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଲକ୍ଷ ଲକ୍ଷ ଡ୍ରାଇଭରଙ୍କ ସମସ୍ୟାର ସମାଧାନ କରିବାକୁ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାନସଭାରେ ଯଦି ସରକାର ପ୍ରସଙ୍ଗରେ କୌଣସି ରାସ୍ତା ବାହାର ନ କରନ୍ତି ସଂଘର ଦାବି ସହ କଂଗ୍ରେସ ଦଳ ରହିବ। ସରକାର ଜାଣିଶୁଣି ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍, ଡ୍ରାଇଭର ବନ୍ଧୁମାନଙ୍କ ସହ ଭଲ ଭାବରେ ସରକାର ଆଲୋଚନା ନ କରି ରାସ୍ତା ବାହାର ନ କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଡ୍ରାଇଭର ବନ୍ଧୁମାନଙ୍କ ଦାବିକୁ ଗୁରୁତର ସହ ନେଇ ଆପଣଙ୍କ ଉପସ୍ଥିତିରେ ସମସ୍ତ ଡ୍ରାଇଭର ସଂଘ ସହ ଆଲୋଚନା କରି ସମାଧାନର ବାଟ ବାହାର କରନ୍ତୁ। ଡ୍ରାଇଭର ବନ୍ଧୁମାନଙ୍କର ସମାଜରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓ ରହିବ ମଧ୍ୟ। ସେମାନେ ଆମମାନଙ୍କ ମଧ୍ୟରୁ ଜଣେ। କିଛିଦିନ ପୂର୍ବରୁ ସମାନ ଦାବିକୁ ଦୋହରାଇ ଡ୍ରାଇଭର ବନ୍ଧୁମାନେ ଦଣ୍ଡବତ ଯାତ୍ରା କରିଥିଲେ। ରାଜ୍ୟରେ ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକମାନେ ହଇରାଣ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କର ଦାବିକୁ ଗୁରୁତର ସହ ନେଇ ନିଜ ଉପସ୍ଥିତିରେ ସମସ୍ତ ଡ୍ରାଇଭର ସଂଘ ସହ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବାକୁ ଟ୍ୱିଟ୍ ଜରିଆରେ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ड्राइवर आंदोलन गुरुतर प्रभाव पर मार्केट उपर पड़ी राज्य तथा राज्य बाहर आसुवा पर गाड़गुड़ बाटे अटकी रही कटक छत्र बजार कृत्रिम पर संकट देखा मिली कटक छत्र बजार को दैनिक छु सात गाड़ी पर आसुवा बेले आज गोटे भी गाड़ी आसीना फल पर दर वृद्धि पाई ड्राइवर संघ बंद डाकरा फल साधारण जनता बेस प्रभावित होती ड्राइवर आंदोलन जो पुरी में बढ़ी पनीपरिया दर जहां दर गत आज तार देढ़ गुण अधिक होती साधारण पर आलु किलो 15 टंका आज 20 टंका पुणी पोटल किलो 150 बीन्स किलो 120 बैगन जहनी टमाटो कलरा और भंडीर दर 40 टंका आज 50 रु 60 टंका पर दोकानी कहते गाड़ी आसी नथिबारु रेट उच्चा रही सेपटे ड्राइवर आंदोलन जो जातायात समस्या होता बेले पुणि पनीपरिया दर वृद्धि बेस प्रभावित करी तेणु राज्य सरकार तुरंत किसी भी पदक्षेप ने अनुरोध करती पुरी सहरवासी और पनीपरिया व्यवसायी कटक्रे भयव अग्निकाण्ड चंडी छक नेक्सा शोरूम पक्षर या एक घरे भयंकर अग्निकाण्ड होती घर प्रथम महला दुईट रूम संपूर्ण भाव में जड़ीपुड़ी पांश हो खबर पाई घटनास्थल में दुईट अग्निशम गाड़ी पहुंची निलिवा कार्य जारी रखी एक घंटा पर निया आयोजित तेज उक्त घर को लगी निकट में एक